ଆଧୁନିକ ପର୍ଯ୍ୟାୟ ସାରଣୀ ଆସିବା ପୂର୍ବରୁ ଅତୀତରେ ମଧ୍ୟ ମୌଳିକ ଗୁଡ଼ିକୁ କିପରି ଶ୍ରେଣୀକରଣ କରାଯିବ ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା ଅବ୍ୟାହତ ରହିଥିଲା। ସେଥିମଧ୍ୟରୁ ବୈଜ୍ଞାନିକ ଡୁବେରିନଙ୍କ ପ୍ରଚେଷ୍ଟା ଅନ୍ୟତମ। ଆଜି ଆମେ ଡୁବେରିନଙ୍କ ଶ୍ରେଣୀକରଣ ପଦ୍ଧତି ଅର୍ଥାତ୍ ଡୁବେରିନଙ୍କ ପର୍ଯ୍ୟାୟ ସାରଣୀ ନିକଟକୁ ଯିବା। ଜେ.ଡବ୍ଲ୍ୟୁ. ଡୁବେରିନର 1817 ମସିହାରେ ଅନୁରୂପ ଧର୍ମ ଥିବା 3ଟି ଲେଖାଏଁ ମୌଳିକର ଗ୍ରୁପକୁ ବାଛି ସଜାଇବା ଆରମ୍ଭ କଲେ। ଏହି ଗ୍ରୁପ ଗୁଡ଼ିକୁ ସେ ଟ୍ରାଏଡ୍ ବୋଲି କହିଲେ। ଏଇ ଟେବୁଲଟିକୁ ଲକ୍ଷ୍ୟ କଲ। ଏଥିରେ କିଛି ଟ୍ରାଏଡ୍ ଗୁଡ଼ିକୁ ସଜା ହେଇଛି। ଡୁବେରିନଙ୍କ ଟ୍ରାଏଡ୍। ପ୍ରଥମ ରରେ ଦେଖ ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍। ଏ ତିନୋଟିକୁ ନେଇ ଟ୍ରାଏଡ୍ ଗଢ଼ା ହେଇ ପାରୁଛି। ସେଇଭଳିଆ ଦ୍ୱିତୀୟ ରରେ ଦେଖ କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍ ଆଉ ବେରିୟମ୍। ତାହେଲେ ଏ ତିନୋଟିକୁ ନେଇ ସେଇଭଳିଆ ଟ୍ରାଏଡ୍ ଗଢ଼ା ହେଉଛି। ସେମିତି ତୃତୀୟରେ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଏ ତିନୋଟିକୁ ନେଇ ଟ୍ରାଏଡ୍ ଗଢ଼ା ହେଇ ପାରିଛି। ଡୁବେରିନର ଏଇ ଟ୍ରାଏଡ୍ ଗୁଡ଼ିକୁ କିପରି ଚିହ୍ନଟ କଲେ ଆସ ଦେଖିବା। ପ୍ରଥମେ ଯିବା ଲିଥିୟମ୍, ସୋଡ଼ିୟମ୍ ଓ ପଟାସିୟମ୍ ନିକଟକୁ। ଦେଖିଲ ପିଲେ, ଲିଥିୟମ୍ର ପାରମାଣବିକ ବସ୍ତୁତ୍ୱ କେତେ ଦିଆହେଇଛି? 6.9। ସୋଡ଼ିୟମ୍ର 23। ପଟାସିୟମ୍ର 39.1। ତାହେଲେ ଆମେ ଯଦି ଏଇଠି ଲିଥିୟମ୍ର ପାରମାଣବିକ ବସ୍ତୁତ୍ୱ ସହ ପଟାସିୟମ୍ର ପାରମାଣବିକ ବସ୍ତୁତ୍ୱକୁ ମିଶାଇ ତାହାର ହାରାହାରି ନେବା, ଅର୍ଥାତ୍ 2ରେ ଭାଗ କରିବା। ଯେହେତୁ 2ଟି ମୌଳିକର ପାରମାଣବିକ ବସ୍ତୁତ୍ୱ ନିଆହେଇଛି, 2ଟି ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ପାଇବା ପାଇଁ ଆମେ 2ରେ ହରଣ କରିବା। ତାହେଲେ ଆମେ ରେଜଲ୍ଟ କେତେ ପାଇଲୁ? 23। ଏଇ 23 ଏଇ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଭିତରୁ କାହାର ପାରମାଣବିକ ବସ୍ତୁତ୍ୱ ଦେଖିଲ? ତାହେଲେ 23 ହେଉଛି ସୋଡ଼ିୟମ୍ର ପାରମାଣବିକ ବସ୍ତୁତ୍ୱ। ତାହେଲେ ଡୁବେରିନଙ୍କ ସୂତ୍ରଟି କ'ଣ ଥିଲା? ଯେ ଟ୍ରାଏଡ୍ ଗୁଡ଼ିକୁ ବାଛିବା ପାଇଁ ସିଏ କେଉଁ ସୂତ୍ର ନେଲେ? ନା, ପ୍ରଥମ ଓ ତୃତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ହେଉଛି ଦ୍ୱିତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱ। ଏଇ ସୂତ୍ରରେ ଯେଉଁ ତିନୋଟି ମୌଳିକ ଆସିବେ ସେମାନଙ୍କୁ କୁହାଯିବ ଡୁବେରିନଙ୍କ ଟ୍ରାଏଡ୍। ବର୍ତ୍ତମାନ ଆମେ ଯିବା କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍ ଆଉ ବେରିୟମ୍ ନିକଟକୁ। ତାହେଲେ ଦେଖିଲ, କ୍ୟାଲସିୟମ୍ର ପାରମାଣବିକ ବସ୍ତୁତ୍ୱ କେତେ? 40.1। ଷ୍ଟ୍ରୋନ୍ସିୟମ୍ର 87.6। ବେରିୟମ୍ର 137.3। ତାହେଲେ କ୍ୟାଲସିୟମ୍ର ପାରମାଣବିକ ବସ୍ତୁତ୍ୱ ଓ ବେରିୟମ୍ର ପାରମାଣବିକ ବସ୍ତୁତ୍ୱକୁ ମିଶାଇ ତାର ହାରାହାରି ନେଲେ ଆମେ ପାଇବା 87.6, ଅର୍ଥାତ୍ ଇଏ ହେଉଛି ଷ୍ଟ୍ରୋନ୍ସିୟମ୍ର ପାରମାଣବିକ ବସ୍ତୁତ୍ୱ। ତାହେଲେ ଏ ତିନୋଟିକୁ ନେଇ ଗୋଟେ ଟ୍ରାଏଡ୍ ହେଲା। ତାପରେ ସେଇ ଧାରାରେ ଦେଖିଲ କ୍ଲୋରିନ୍, ବ୍ରୋମିନ୍ ଓ ଆୟୋଡିନ୍। ଏ ତିନୋଟି ମୌଳିକ ସେଇ ଟ୍ରାଏଡ୍ ଧାରାରେ ପଡ଼ୁଛି କି ନାହିଁ ଦେଖିଲ। କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ 35.5, ବ୍ରୋମିନ୍ର 79.9, ଆୟୋଡିନ୍ର 126.9। ତାହେଲେ କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ 35.5 ପ୍ଲସ୍ ଆୟୋଡିନ୍ର ହେଲା 126.9।
ତାର ହାରାହାରି ନିଆଗଲା ଆସିଗଲା 79.9। ଏଇଟା ହେଉଛି ବ୍ରୋମିନ୍ର ପାରମାଣବିକ ବସ୍ତୁତ୍ୱ। ତାହେଲେ ଏ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏଗୁଡ଼ିକ ହେଲେ ଟ୍ରାଏଡ୍। ଜାଣିଲ ପିଲାମାନେ ଡୁବେରିନରଙ୍କ ଟ୍ରାଏଡ୍ ସମୂହ ଗୁଡ଼ିକ କେଉଁ ଧାରାରେ ଗଠିତ ହୋଇଥିଲା? ମାତ୍ର ତ୍ରୁଟି କ'ଣ ଥିଲା କି ସେତେବେଳେ ଜଣାଥିବା ମୌଳିକ ଗୁଡ଼ିକ ମଧ୍ୟରୁ ଡୁବେରିନର କେବଳ 3ଟି ଟ୍ରାଏଡ୍ ସମୂହ ଚିହ୍ନଟ କରି ପାରିଥିଲେ। ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ। ତେଣୁ ଡୁବେରିନରଙ୍କ ଏହିପରି ଟ୍ରାଏଡ୍ ଶ୍ରେଣୀକରଣ ବ୍ୟବସ୍ଥାର ଉପାଦେୟତା ଦେଖାଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଶ୍ରେଣୀକରଣ ନିମନ୍ତେ ଅନ୍ୟାନ୍ୟ ପଦ୍ଧତି ସବୁ ଆସିଲା। ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା।